दृश्य देखते एयरपोर्ट्रु जिते मरशरीर पहुँचला सेना बाहन तरफ गार्ड अफ अनर दि जाए। गत 20 तारीख जम्मू काश्मीर राजौरी सेक्टर में सेना ट्रक उपरको आतंकवादी ग्रेनेड माड़ कटले जो थे ओडिया पुओ देवाशीष कर मध्य मृत्यु होता जो थे 5 जन जवान शहीद होते जो भितर थे देवाशीष झीर 21 गाँव को आसी किंतु तापर पदोन्नति होता। यह दुर्घटना समस्त को मर्माहत करु शहीद कर आज शेषकृत्य संपन्न हम तापूर्व दृश्य देखते राज्यपाल प्रोफेसर गणेशी लाल पहुँचुंट सेना तरफ आम देखुल कि गार्ड अफ अनर दि जाता राज्यपाल पहुँचला पर ये एयरपोर्ट दृश्य आप देखते जहाँ कार्यक्रम रही प्रस्तुति सरी गाँव में गाँव मशाणी में आज शेषकृत्य संपन्न होता। पूर्व जिते एयरपोर्ट मरशरीर पहुँची शोकाकूल परिवेश भितर पर लोक पहुँची सेठे ता भितर सेना बाहन तरफ गार्ड अफ अनर दि जाऊँगी देशपाई से बलिदान देश गर्व करे माँ मटी गर्व करे परिवार गर्व करे किंतु ता भितर शोकाकूल परिवेश रही पर लोक दुखरे भांगी किंतु ता सहित गर्व करण ये बलिदान कथा जोठी ओडिया पुओ देवाशीष विशाल शहीद होती भुवनेश्वर पहुँची मरशरीर और दृश्य देखते एयरपोर्ट्रु एयरपोर्ट्रे गार्ड अफ अनर प्रदान करोटे राज्यपाल पहुँची पुष्पगुच्छ दे श्रद्धाजलि ज्ञापन विमान बंदर दृश्य शहीद देवाशीष पर लोक उपस्थित अच्छा सीधा सड़क जन्ममाटी पुरी जिला अलगुमा पंचायत खंडायत साहिरे पहुँचवा मरशरीर गाँव मशाणी में राष्ट्रीय मर्यादार सहित देवाशीष अंतिम संस्कार कार्यक्रम रही शहीद को सलाम जनइबार ये दृश्य आप देखते शहीद होती ओडिया पुओ देवाशीष विशाल गर्वर विषय कारण सेनारे भर्ती हवा परे समस्त इच्छा थाए देशपाई बलिदान हम बलिदान देवे से माने ना कमेबे ये इच्छा थाए ये सेना बाहन तरफ गार्ड अफ अनर प्रदान करार दृश्य आप देखते एयरपोर्ट पहुँचला सेना बाहन तरफ गार्ड अफ अनर प्रदान ओडिया पुओ ओडिया जवान देवाशीष विश्वाल को
2012 ମସିହାରେ ସେନା ବାହିନୀରେ ଯୋଗ ଦେଇଥିଲେ ସିପାହୀ ଭାବରେ ଓଡ଼ିଆ ଯବାନ ଦେବାଶିଷ ପଦୋନ୍ନତି ପାଇବା ପରେ ଜମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲେ ଏ ସମୟରେ ଏ ଅଘଟଣ ଘଟିଲା କିନ୍ତୁ ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା ସେନାବାହିନୀ ତରଫରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିଥିଲେ ଜଣେ ପରେ ଜଣେ ତାଙ୍କୁ ପୁଷ୍ପଗୁଚ୍ଛ ଦେଉଛନ୍ତି କାରଣ ୟାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ସିଧାସଳଖ ତାଙ୍କ ଗାଁ ମାଟିରେ ପହଞ୍ଚିବା ତାଙ୍କ ମରଶରୀର ଯେଉଁଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ପାଞ୍ଚ ମାସ ତଳେ ଝିଅ ଜନ୍ମ ହେବା ଖୁସିରେ ସେ ଗାଁକୁ ଆସିଥିଲେ ସେଇ ସ୍ମୃତି ସମସ୍ତେ ମନେ ପକାଉଛନ୍ତି ଗର୍ବ କରୁଛନ୍ତି କିନ୍ତୁ ତା ଭିତରେ ମଧ୍ୟ ଦୁଃଖ ଅନୁଭବ କରୁଛନ୍ତି ପ୍ରିୟଜନ ଆଉ ନାହିଁ କିନ୍ତୁ ଦେଶ ପାଇଁ ବଳିଦାନର କଥା ସମସ୍ତଙ୍କର ଇଚ୍ଛା ଥାଏ ଦେଶ ପାଇଁ କିଛି କାମ କରିବେ ଭାଗ୍ୟ ହୁଏତ କମ୍ ଲୋକଙ୍କର ଥାଏ ଯେଉଁମାନେ ଦେଶ ପାଇଁ କିଛି ବି କରିଯାଆନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ମଧ୍ୟ ସେନାରେ ଭର୍ତ୍ତି ହୋଇଥିଲେ ଇଚ୍ଛା ଥିଲା ଦେଶ ପାଇଁ କାମ କରିବେ କିନ୍ତୁ ଏ ଅଘଟଣ ପରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଏୟାରପୋର୍ଟର ଏୟାରପୋର୍ଟରେ ତାଙ୍କ ମରଶରୀର ପହଞ୍ଚିଲା ପରେ ଆପଣ ଦେଖୁଥିଲେ ସେନାବାହିନୀ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି ତା ଛଡ଼ା ଆପଣ ଦେଖୁଥିଲେ ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ ୟାପରେ ସିଧାସଳଖ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଗାଁ ଅଭିମୁଖେ ବାହାରିବ ତାଙ୍କ ମରଶରୀର ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିରେ ପହଞ୍ଚିବ ତାଙ୍କ ମରଶରୀର ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଦେବାଶିଷଙ୍କର ଅନ୍ତିମ ସଂସ୍କାର କରାଯିବ ଗତ 20 ତାରିଖ ଜାମ୍ମୁ ଓ କାଶ୍ମୀରର ରାଜୌରୀ ସେକ୍ଟରରେ ସେନା ଟ୍ରକ୍ ଉପରକୁ ଆତଙ୍କବାଦୀଙ୍କର ଗ୍ରେନେଡ୍ ମାଡ଼ରେ 5 ଜଣ ଯବାନ ଶହୀଦ ହୋଇଥିଲେ ଯେଉଁଥିରେ ଓଡ଼ିଆ ପୁଅ ଦେବାଶିଷ ମଧ୍ୟ ଥିଲେ ଦେବାଶିଷଙ୍କ ମରଶରୀର ପହଞ୍ଚିଛି ଏୟାରପୋର୍ଟରେ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି ପ୍ରଥମେ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଗଲା ତାପରେ ଯେଉଁମାନେ ମାନଗଣ୍ୟ ଅତିଥି ଅଛନ୍ତି ବର୍ତ୍ତମାନ ସେମାନେ ପୁଷ୍ପଗୁଚ୍ଛ ଦେଉଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ତାପରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏୟାରପୋର୍ଟର ଦୃଶ୍ୟ ଦେଖୁଛନ୍ତି ଶହୀଦକୁ ସଲାମର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବହୁତ କମ୍ ବୟସରେ ତାଙ୍କର ଏଭଳି ଭାବେ ଦୁଃଖଦ ତାଙ୍କର ମରଶରୀର ପହଞ୍ଚିଛି ବର୍ତ୍ତମାନ ମେୟର ସୁଲୋଚନା ଦାସ ପହଞ୍ଚୁଛନ୍ତି ବର୍ତ୍ତମାନ ସେଠାରେ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ସେଠି ପହଞ୍ଚିଲା ପରେ ସମସ୍ତେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ପୁଷ୍ପଗୁଚ୍ଛ ଦେଉଛନ୍ତି ୟାପରେ ଯାହା ରହିଛି ତାଙ୍କ ଗାଁ ଅଭିମୁଖେ ବାହାରିବ ତାଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି।